ଅତାବିରା ବ୍ଲକ ଅନ୍ତର୍ଗତ ଟପ ପଞ୍ଚାୟତ ହାଇସ୍କୁଲର ପ୍ରକୃତି ବନ୍ଧୁ ବିଜ୍ଞାନ ଶିକ୍ଷୟିତ୍ରୀ ତଥା ଗାଇଡ୍ କ୍ୟାପ୍ଟେନ୍ ଅନୁସୟା ଦେବତା ଆଜି ଅପହଞ୍ଚ ଗାଁରେ ରହୁଥିବା ଲୋକମାନଙ୍କୁ ମାସ୍କ ବଣ୍ଟନ କରିଥିଲେ। ଲହଣ୍ଡା ପଞ୍ଚାୟତର ଚାନ୍ଦିଲି ଡୁଙ୍ଗୁରି ପର୍ବତ ତଳେ ରଙ୍ଗବଟିଆ ପଡ଼ା ଏକ ଛୋଟିଆ ବସ୍ତି ଅଞ୍ଚଳ, ଯେଉଁଠାରେ ଏବେ ବି ବିକାଶ ସ୍ୱପ୍ନ ହୋଇଛି। ଏଠାରେ ବିଜୁଳି ନାହିଁ କି ପକ୍କା ରାସ୍ତାଟିଏ ନାହିଁ। ଏଠାରେ ପ୍ରାୟ 12ରୁ 15 ପରିବାର ରହୁଥିବା ଏହି ଅଞ୍ଚଳର ଲୋକେ ମଜୁରୀ କାମ କରି ଜୀବିକା ନିର୍ବାହ କରିଥାନ୍ତି। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଆବଶ୍ୟକ ସଚେତନତା ଓ ସୁରକ୍ଷାର ଅଭାବକୁ ଦୃଷ୍ଟିରେ ରଖି ଗାଇଡ୍ କ୍ୟାପ୍ଟେନ୍ ଶ୍ରୀମତୀ ଦେବତା ଏହି ଅଞ୍ଚଳକୁ ବାଛି ନେଇଥିଲେ ତାଙ୍କର ସେବା କ୍ଷେତ୍ର ରୂପେ। କରୋନା ଭୂତାଣୁ ସଂକ୍ରମଣ ହେବାର ପଦ୍ଧତି, ସାମାଜିକ ଦୂରତା, ସାନିଟାଇଜର ବ୍ୟବହାର ତଥା ବାରମ୍ବାର ହାତକୁ ସାବୁନରେ ଧୋଇବା ଆଦି ବିଷୟରେ ସଚେତନ କରିଥିଲେ। ବିଶେଷ କରି 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଗୋଷ୍ଠୀ ଏବଂ ବାଳଗୋଷ୍ଠୀମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ବୁଝାଇଥିଲେ। ସାନିଟାଇଜର ବିତରଣ କରି ତା'ର ଉପକାରିତା ଏବଂ ବ୍ୟବହାର ଜନିତ ସାବଧାନତା ଉପରେ ମଧ୍ୟ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ମହିଳା ଜଣକ ଏପରି ଆଗକୁ ନେବାରୁ ଅତାବିରା ଅଞ୍ଚଳରେ ସ୍ୱାଗତଯୋଗ୍ୟ ହୋଇଛି। ଏହି ଅବସରରେ ଲହଣ୍ଡା ପଞ୍ଚାୟତ ସରପଞ୍ଚ ଉର୍ମିଳା ବେହେରା, ସରପଞ୍ଚଙ୍କ ପ୍ରତିନିଧି କ୍ଷୀରେଶ୍ୱର ବେହେରା, ଅଶ୍ୱିନୀ ପ୍ରଧାନ ଉପସ୍ଥିତ ରହି ସହଯୋଗ କରିଥିଲେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।